ଆପଣ ଗାଡ଼ିଟାକୁ ବାହାର ଲୁକ୍ ଜଜ୍ମେଣ୍ଟ କରିବେ ଯେମିତି ଲାଗୁଛି, ଆପଣ ବସିଗଲା ପରେ ଗାଡ଼ି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ନିଶ୍ଚିତ। ପାଞ୍ଚ ନମ୍ବର ଗିଅର ପର୍ଯ୍ୟନ୍ତ ମଧ୍ୟ ମୁଁ ସ୍ଲୋ କଲି, ତିରିଶ ସ୍ପିଡ଼ରୁ ଗାଡ଼ି ପୁଣି ପିକ୍ କରିବା ପାଇଁ ଚେଷ୍ଟା କଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ବଜାଜ ପଲ୍ସର 250, ଅଲ୍ ନ୍ୟୁ ବଜାଜ ପଲ୍ସର 250 ଆମେ କହିପାରିବା, କାରଣ ଏ ଗାଡ଼ି ବ୍ରାଣ୍ଡ ନ୍ୟୁ, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ଏ ଗାଡ଼ିର ନୂଆ। ସୋ ଗାଡ଼ିକୁ ଡିଟେଲ ଏକ୍ସପ୍ଲୋର କରିବା, ମୁଁ ପ୍ରାଇସ୍ କହିବି, ସ୍ପେସିଫିକେସନ୍ କହିବି, ସବୁ କହିବି। ଆଉ ଗୋଟେ ଛୋଟ ଜିନିଷ ବି ଏଇଠି ଆପଣଙ୍କୁ ମନେ ପକାଇ ଦିଏ, ଇଏ ଗାଡ଼ି ରିପ୍ଲେସ୍ କରୁଛି ଆଇକୋନିକ୍ ବଜାଜ ପଲ୍ସର 220। ସୋ ଆମେ ଲାଷ୍ଟକୁ ଆପଣଙ୍କର ଭ୍ୟୁ ଦେବେ କମେଣ୍ଟରେ କି ଏ ଗାଡ଼ି ଆକ୍ଚୁଆଲି 220କୁ ରିପ୍ଲେସ୍ କରିପାରିବ କି ନ କରିପାରିବ, ଆପଣ ମତାମତ ଆପଣ ଦେବେ। ଏବଂ ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରିଥାନ୍ତି ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ଆସନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ବଜାଜ ପଲ୍ସର 250। ସୋ ଆସନ୍ତୁ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କୁ କମ୍ପ୍ଲିଟ୍ ନୂଆ ଡିଜାଇନରେ ଆପଣଙ୍କୁ ହେଡ଼୍ଲ୍ୟାମ୍ପ ଏବଂ ଫ୍ରଣ୍ଟ ଭାଇଚର୍ ମିଳିବ, ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ, ଆପଣଙ୍କୁ ଏଠି ୱିଣ୍ଡସିଲ୍ ମିଳିବ, ଯେଉଁଟା ନୂଆ ଡିଜାଇନରେ ଆପଣଙ୍କୁ ୱିଣ୍ଡସିଲ୍ ଦେଖିବାକୁ ମିଳିବ। ଏବଂ ଏଠି ଆପଣ ସିଙ୍ଗଲ୍ ପ୍ରୋଜେକ୍ଟର ହେଡ଼୍ଲ୍ୟାମ୍ପ ମିଳିବ, ଯେଉଁଟାକି ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ ଏବଂ ଧଳା ଲାଇଟ୍ ମଧ୍ୟ ଆପଣଙ୍କୁ ଦେବ। ମୁଁ ଆପଣଙ୍କୁ ଷ୍ଟାର୍ଟ କରି ଗାଡ଼ି ଦେଖାଇ ଦେଉଛି, ଦେଖନ୍ତୁ ଆପଣ ପୁରା ହାଇ ବିମ୍ ଲୋ ବିମ୍ ଦୁଇଟା ଯାକ ଆପଣଙ୍କୁ ଫାଇଟ୍ରେ ମିଳିବ ଲାଇଟ୍। ଏବଂ ଏଇଠି ଆପଣଙ୍କୁ ଏଲ୍ଇଡ଼ି ଡିଆର୍ଏଲ୍ ମିଳିଯିବ ବୁମେରାଙ୍ଗ ସେପ୍ରେ, ଏବଂ ଏଲ୍ଇଡ଼ି ଇଣ୍ଡିକେଟର ଅଲସୋ ଆପଣଙ୍କୁ ଆଭେଲେବୁଲ୍ ହୋଇଯିବ। ଏ ଗାଡ଼ିରେ ଏବେ ମିରର ଲାଗିନି, ମିରର ଲାଗିଲା ପରେ ଆଉ ଟିକିଏ ୱାଇଡ଼୍ ଲାଗିବ ଗାଡ଼ି। ଏବଂ ଫ୍ରଣ୍ଟ ଭାଇଚର୍ର କଲର୍ କମ୍ବିନେସନ୍ ଆମେ ଯଦି ଦେଖିବା ତାହେଲେ ଫ୍ରଣ୍ଟ ଭାଇଚର୍ ଆପଣଙ୍କୁ ପୁରା ମରୁନ୍ କଲର୍ରେ ମିଳିବ, କିନ୍ତୁ ଆପଣଙ୍କୁ ଏଇଠି ତା ଉପରେ ରେଡ଼୍ କଲର୍ର ଡିକାଲ୍ ଦୁଇପଟେ ଦେଖିବାକୁ ମିଳିବ, ଏବଂ ତା ଉପରେ ଆପଣଙ୍କୁ ସିଲଭର୍ କଲର୍ ଏବଂ ଗ୍ରେ କଲର୍ର ଡିକାଲ୍ ମଧ୍ୟ ଦେଖିବାକୁ ମିଳିବ। ଏବଂ ଏଇଠି ଆଉ ଗୋଟେ ଜିନିଷ ବି ମୁଁ ମାର୍କ କଲି, ଆପଣ ୱିଣ୍ଡସିଲ୍ ପାଖରେ ଏଇଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ କିଛି ଡିଜାଇନ୍ କାମ ଦେଖିବାକୁ ମିଳିବ। ଏବଂ ଏଇ ମିଡ଼ିଲ୍ ପୋଜିସନ୍ଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ, ଏବଂ ହେଡ଼୍ଲ୍ୟାମ୍ପର ସରାଉଣ୍ଡିଂ ଯେଉଁ ଏରିଆ ଅଛି ସିଏ ବି ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ, ଏବଂ ଏଇଠି ଛୋଟ ଆପଣଙ୍କର ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିବ। ଏବଂ ଫ୍ରଣ୍ଟ ଫେଣ୍ଡର ଆମେ ଯଦି ଦେଖିବା ମଡ଼ଗାର୍ଡ଼, ତାହେଲେ ମଡ଼ଗାର୍ଡ଼ ମଧ୍ୟ ଆପଣଙ୍କୁ ପୁରା ୟୁନିକ୍ ଡିଜାଇନ୍ରେ ମିଳୁଛି, ନୂଆ ସେପ୍ ନୂଆ ଡିଜାଇନ୍ ସହିତ ମିଳୁଛି, ରେଡ଼୍ କଲର୍ ଏବଂ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ। ଏବଂ ଏଠି ମଧ୍ୟ ଆପଣଙ୍କୁ ମରୁନ୍ କଲର୍ ଏବଂ ହ୍ୱାଇଟ୍ କଲର୍ ଏବଂ ଗ୍ରେ କଲର୍ର କମ୍ବାଇନ୍ ଡିକାଲ୍ ଦେଖିବାକୁ ମିଳିବ। ଏବଂ ଏଇଠି ଫ୍ରଣ୍ଟ ଫେଣ୍ଡର୍ରେ ଆପଣଙ୍କୁ ଅଲସୋ ମିଳିଯିବ ABS-ର ବ୍ୟାଜିଂ। ଆଗ ଚକା ବିଷୟରେ ଯଦି କଥା ହେବା ତାହେଲେ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବ୍ଲେସ୍ ଟାୟାର ଆପଣଙ୍କୁ ମିଳିବ, 300mm ଆପଣଙ୍କୁ ଆଗରେ ଡିସ୍କ ମିଳିବ, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ, ଡୁଆଲ୍ ଚ୍ୟାନେଲ୍ ABS ନାହିଁ। ଏବଂ ଆଗରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଅବଜର୍ଭର୍, ଏବଂ ଯେଉଁ ହ୍ୱିଲ୍ଟା ଆପଣ ଦେଖୁଛନ୍ତି, ହ୍ୱିଲ୍ ଯଦି ଆପଣ ଠିକ୍ସେ ଦେଖିବେ ତାହେଲେ ହୁଏତ ଆପଣଙ୍କୁ NS ପଲ୍ସର NS ସିରିଜ୍ କଥା ମନେ ପଡ଼ିବ, ସେହି NS ସିରିଜ୍ ସହିତ କାଫି ମିଳିତା ଜୁଲିତା ଆପଣଙ୍କୁ ମିଳୁଛି ହ୍ୱିଲ୍। ଏବଂ ହ୍ୱିଲ୍ ଆପଣ ଯଦି ଦେଖିବେ ଡିକାଲ୍ ମଧ୍ୟ ମିଳୁଛି, ରେଡ଼୍ କଲର୍ ଏବଂ ସିଲଭର୍ କଲର୍ର ଡିକାଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କୁ ମିଳିଯାଉଛି ଅଏଲ୍ କୁଲିଂ ସିଷ୍ଟମ୍ର ରେଡ଼ିଏଟର୍, ଏବଂ ତା ଉପରେ ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟିଂ ଗ୍ରିଲ୍ ମିଳିଯିବ, ହର୍ନ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ମିଳିବ ନୂଆ ଡିଜାଇନ୍ରେ, ସେଇଟା ମଧ୍ୟ ଆପଣଙ୍କୁ ପୁରା ନାଲି ରଙ୍ଗରେ ମିଳିବ। ଏବଂ ତା'ର ଯେଉଁ ଡାଉନ୍ ପାର୍ଟଟା ଅଛି ସେଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ, ଏବଂ ଏଠି ଆପଣଙ୍କୁ ମରୁନ୍ କଲର୍ର ଡିକାଲ୍ ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଇଞ୍ଜିନ୍ ଆପଣଙ୍କୁ ଗୋଲ୍ଡେନ୍ କଲର୍ ଫିନିଶ୍ ଟାଇପ୍ ଆପଣଙ୍କୁ ମିଳିବ, ଏବଂ ଯେଉଁ ହେଡ଼୍ ସେକ୍ସନ୍ ଅଛି ସେଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ, ଏବଂ ଏଇ ଯେଉଁ ପାର୍ଟଟା ଦେଖୁଛେ ଆମେ ଏଇଟା ଆପଣଙ୍କୁ ସିଲଭର୍ କଲର୍ରେ ମିଳୁଛି। ଏଇ ସାଇଡ଼୍ରେ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଆପଣଙ୍କୁ ମରୁନ୍ କଲର୍, ରେଡ଼୍ କଲର୍ ଏମିତି କମ୍ବାଇନ୍ କଲର୍ ଦେଖିବାକୁ ମିଳିବ, ଯେଉଁଟାକି କେଉଁଠି କେଉଁଠି ଆପଣଙ୍କୁ ରେଡ଼୍ ଡିକାଲ୍ ମରୁନ୍ କଲର୍ ଉପରେ, କେଉଁଠି ଆପଣଙ୍କର ରେଡ଼୍ ଉପରେ ମରୁନ୍ କଲର୍ର ଡିକାଲ୍। ଏଇଠି ଆମେ ଯେମିତି ଏଇ ପାର୍ଟଟା ଦେଖୁଛେ ଏଇଟା ଆପଣଙ୍କର ପୁରା ରେଡ଼୍ କଲର୍ ଅଛି, ଆ ଉପରେ ମରୁନ୍ କଲର୍ର ଗ୍ରାଫିକ୍ ଆପଣଙ୍କୁ ମିଳୁଛି। ଏଇଠି ମଧ୍ୟ ସେମ୍ ଫୁଏଲ୍ ଟାଙ୍କ ଆପଣଙ୍କୁ ରେଡ଼୍ କଲର୍ରେ ମିଳୁଛି, ତା ଉପରେ ଆପଣଙ୍କୁ ମରୁନ୍ କଲର୍ର ଡିକାଲ୍ ଦେଖିବାକୁ ମିଳୁଛି। କିନ୍ତୁ ହେଡ଼୍ଲ୍ୟାମ୍ପର ଯେଉଁ ଭାଇଜର୍ ଅଛି, ଏଇ ଭାଇଜର୍ ଯଦି ଆମେ ଦେଖିବା ତାହେଲେ ଏଇଟା ଆପଣଙ୍କୁ ମରୁନ୍ କଲର୍ ମିଳୁଛି, ତା ଉପରେ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ୍ ଦେଖିବାକୁ ମିଳିବ। ସୋ ମୋଟାମୋଟି ଆପଣଙ୍କୁ ମରୁନ୍ କଲର୍, ରେଡ଼୍ କଲର୍, ବ୍ଲାକ୍ କଲର୍ ଏବଂ ସିଲଭର୍ କଲର୍, ଏହିସବୁ ମିକ୍ସ କଲର୍ କମ୍ବିନେସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଇ କଲର୍ ସ୍କିମ୍ରେ। କିଛି ଏମିତି ଡିଜାଇନ୍ରେ ଆପଣଙ୍କୁ ମିଳିବ ବ୍ରେକ୍ ପେଡ଼ାଲ୍, ଏବଂ ପଛରେ ଆପଣଙ୍କୁ ମିଳିବ ମନୋସକ୍ ଅବଜର୍ଭର୍, ଏଠି ଆପଣଙ୍କୁ ମିଳିବ ପଛ ବ୍ରେକ୍ ପାଇଁ ଫ୍ଲୁଇଡ୍ କଣ୍ଟେନର୍, ଏବଂ ପଛରେ ଆପଣଙ୍କୁ ଟାୟାର ସେକ୍ସନ୍ ମିଳୁଛି 130, 70 ଏବଂ 17 ଇଞ୍ଚର, ଏବଂ ପଛରେ ଆପଣଙ୍କୁ ମିଳିବ 230mm ଡିସ୍କ ବ୍ରେକ୍,
ଏବଂ ଟାୟାର ହଗର ମଧ୍ୟ ଆପଣଙ୍କୁ ମିଳିଯିବ। ସେଣ୍ଟର ପ୍ୟାନେଲ ଆପଣଙ୍କୁ ଏମିତି କିଛି ଡିଜାଇନ୍ରେ ଦେଖିବାକୁ ମିଳିବ ଏବଂ ଲାଷ୍ଟ ପ୍ୟାନେଲ ଆମେ ଯଦି ଦେଖିବା ତାହେଲେ ଆପଣ ରେଡ୍ କଲର୍ ଏବଂ ମ୍ୟାଟ୍ ବ୍ଲାକ୍ କଲର୍ର କମ୍ବିନେସନ୍ ଦେଖିବାକୁ ମିଳିବ। F250ର ବ୍ୟାଜିଂ ପଛରେ ମଧ୍ୟ ଆପଣଙ୍କୁ ପୁରା ନୂଆ ଡିଜାଇନ୍ର ଟେଲ୍ ଲ୍ୟାମ୍ପ ଦେଖିବାକୁ ମିଳିବ ଏବଂ LED ଇଣ୍ଡିକେଟର ଅଲସୋ ଆପଣଙ୍କୁ ମିଳିଯିବ। ଡୁଆଲ ବାରେଲ୍ ଏକ୍ଜଷ୍ଟ ମିଳିବ ଆପଣଙ୍କୁ ବଜାଜ ପଲ୍ସର 250ରେ। ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍ ଏବଂ ଏଠି ଆପଣଙ୍କୁ ମିଳିବ ଗିଅର ସିଫ୍ଟିଂ ଇନଫର୍ମେସନ୍, ଟ୍ୱିନ୍ ସ୍ପାର୍କର ବ୍ୟାଜିଂ, DTSI ଟ୍ୱିନ୍ ସ୍ପାର୍କର ବ୍ୟାଜିଂ ଏବଂ ଏଠି ସାଇଡ୍ ଷ୍ଟାଣ୍ଡ ସହିତ ଆପଣଙ୍କୁ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯାଉଛି। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 249.07 cc ସିଙ୍ଗିଲ ସିଲିଣ୍ଡର ଫୁଏଲ ଇଞ୍ଜେକ୍ଟେଡ୍ ଫୋର୍ ଷ୍ଟ୍ରୋକ୍ ଟୁ ଭାଲ୍ଭ ଅଏଲ୍ କୁଲ୍ଡ SOHC ଇଞ୍ଜିନ୍, ଯାହା ଆପଣଙ୍କୁ ଦେବ 24.5 PS ର ପାୱାର ଏବଂ 21.5 Nm ଟର୍କ ଏବଂ ଏଥିରେ ଆପଣଙ୍କୁ 5-speed ଗିଅର ବକ୍ସ ସେଟଅପ୍ ମିଳିବ ଏବଂ ତା ସହିତ ସ୍ଲିପର କ୍ଲଚ୍ ମଧ୍ୟ ଏହି ପଲ୍ସର 250ରେ ଆପଣଙ୍କୁ ମିଳିଯିବ। ଏବଂ କଲର୍ କମ୍ବିନେସନ୍ କଥା ଯଦି ଆମେ କଥା ହେବା ତାହେଲେ ଏଥିରେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 2 କଲର୍ ଲଞ୍ଚ ହେଇଛି, ଗୋଟେ ହେଉଛି ରେସିଂ ରେଡ୍, ଗୋଟେ ହେଉଛି ଟେକ୍ନୋ ଗ୍ରେ। ସୋ ଏଇ ଯେଉଁ କଲର୍ଟା ଆମେ ଦେଖୁଛୁ, ଏ କଲର୍ର ନାଁ ହେଉଛି ରେସିଂ ରେଡ୍, ଯାହାର ଆପଣଙ୍କୁ ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,40,915 ଟଙ୍କା ଏବଂ ଏ ଗାଡ଼ି ବର୍ତ୍ତମାନ ଆପଣଙ୍କର ରାହାମା ବଜାଜ ସୋରୁମ୍ ମାନେ ମୈତ୍ରୀ ବଜାଜରେ ଆଭେଲେବୁଲ୍ ହୋଇଗଲାଣି। ଆପଣ ଚାହିଁଲେ ନିୟରେଷ୍ଟ ଆପଣ ଭିଜିଟ୍ କରିପାରିବେ ଏବଂ ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ 165mmର ଏବଂ ଗାଡ଼ିର ଟୋଟାଲି ୱେଟ୍ ରହିବ 164 kg। 14 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ବଜାଜ ପଲ୍ସର 250ରେ। କିଛି ଆପଣଙ୍କୁ ଏଠି ଟ୍ୟାଙ୍କ ପ୍ୟାଡ଼ ମିଳୁନି, କିନ୍ତୁ ଏଠି ଆପଣଙ୍କୁ ଗ୍ରାଫିକ୍ ମିଳିଯିବ। ଏବଂ ସିଟ୍ ଯଦି ଦେଖିବା ତାହେଲେ ସିଟ୍ ମୋତେ ଯାହା ମାନେ ଟଚ୍ ଆଣ୍ଡ ଫିଲ୍ ମୋର ଯାହା ମାନେ ପୂର୍ବରୁ ଯେଉଁ ପଲ୍ସର ସିରିଜ୍ ଆସିଥିଲା ସେଥିରେ କୌଣସିଥିରେ ବି ଏ ସିଟ୍ ଆପଣ ଆସୁନଥିଲା, ପୁରା ଅଲଗା ଟେକ୍ସଚର୍ ଏବଂ ଅଲଗା ଆପଣଙ୍କର କୁସନ୍ର ଫିଲ୍ ରହିଛି। ଏବଂ ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ଗ୍ରାଭ ହ୍ୟାଣ୍ଡେଲ୍ ସିଲଭର୍ କଲର୍ରେ। ସିଟ୍ରେ ମଧ୍ୟ ଆପଣଙ୍କୁ ପଲ୍ସର୍ର ବ୍ରାଣ୍ଡିଂ ଦେଖିବାକୁ ମିଳିବ, ସିଲଭର୍ କଲର୍ରେ ମିଳିବ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏବଂ ଆଉ ଗୋଟେ ୟୁନିକ୍ ଜିନିଷ ଆମେ ଯଦି ଏଠି ଦେଖିବା ତାହେଲେ ଆପଣଙ୍କୁ ପ୍ରି ଇନଷ୍ଟଲ୍ଡ USB ଚାର୍ଜିଂ ପୋର୍ଟ ମଧ୍ୟ ମିଳିଯିବ ବଜାଜ ପଲ୍ସର 250ରେ। ଏବଂ ହ୍ୟାଣ୍ଡେଲ୍ ଯଦି ଦେଖିବା ତାହେଲେ ହ୍ୟାଣ୍ଡେଲ୍ ମୁଁ ଗାଡ଼ି କିଛି ସମୟ ରାଇଡ୍ କରୁଥିଲି, ଆର ଯେଉଁ ପୋଜିସନ୍ ଅଛି ଆପଣ ଗ୍ରାବ୍ କରିବା ପାଇଁ ଏଇଟା ଟିକିଏ ଡାଉନୱାର୍ଡ ରହୁଛି, ମାନେ RS ଟାଇପ୍ର। ତ ଚଲାଇଲା ବେଳେ ଗାଡ଼ି ବହୁତ ହି ହ୍ୟାଣ୍ଡି ଲାଗୁଛି, ଆପଣ କୁଟକାଟ ମାରିକି ଆରାମସେ ଯାଇପାରିବେ ମୋତେ ଯାହା ଲାଗୁଛି, ମାନେ ଭିଡ଼ଭାଡ଼ ଜାଗାରେ। ଏବଂ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ। ଏବଂ ସୁଇଚ୍ ଯଦି ଦେଖିବା ତାହେଲେ ସୁଇଚ୍ ଗିଅର ଆପଣଙ୍କୁ ଗୋଟେ ଡିଜାଇନ୍ ସୁଇଚ୍ ଗିଅର ମିଳିବ, ବଜାଜ ପଲ୍ସର ସିରିଜ୍ର ତ ଇଲୁମିନେସନ୍ ଥାଏ ଲାଇଟ୍, ସୋ ଏଥିରେ ମଧ୍ୟ ଆପଣଙ୍କୁ ମିଳିଯିବ ହ୍ୱାଇଟ୍ କଲର୍ LED ସହିତ। ଏବଂ ଆର ଡିଜାଇନ୍ କିଛି ୟୁନିକ୍ ଡିଜାଇନ୍ ମିଳିବ, ଯେମିତି ଆପଣ ଏଇଠି ଦେଖୁଛନ୍ତି ଗ୍ରେ କଲର୍ର ଗୋଟେ ଡିଜାଇନ୍ ରହିଛି ଏବଂ ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ସୋ ଯେମିତି ଆପଣଙ୍କୁ ମୁଁ କହିଲି, ଗାଡ଼ି ହେଉଛି ବ୍ରାଣ୍ଡ ନ୍ୟୁ, ଅଲ୍ ନ୍ୟୁ ବଜାଜ ପଲ୍ସର 250। ସୋ ଚାବି ମଧ୍ୟ ଆପଣ ପୁରା ସମ୍ପୂର୍ଣ୍ଣ ନୂଆ ଡିଜାଇନ୍ର ଚାବି ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଏବଂ ମିଟର କନସୋଲ୍ ଯଦି ଦେଖିବା ତାହେଲେ ଆପଣଙ୍କୁ ଡିଜିଟାଲ ପ୍ଲସ୍ ଆନାଲଗ୍ କମ୍ବି ମିଟର କନସୋଲ୍ ମିଳିବ, ଯାହା ଦେଖାଇବ ଆପଣଙ୍କୁ ଟାକୋମିଟର, ଓଡ଼ୋମିଟର, ଗିଅର ପୋଜିସନ ଇଣ୍ଡିକେଟର, ଟାଇମ୍, ସର୍ଭିସ ରିମାଇଣ୍ଡର, ଇନ୍ଷ୍ଟାଣ୍ଟ ଫୁଏଲ୍ ଇକୋନୋମି, ଆଭରେଜ୍ ଫୁଏଲ୍ ଇକୋନୋମି, ଆପଣଙ୍କର ଫୁଏଲ୍ ଗେଜ୍ ଏସବୁ ଏବଂ ତା ସହିତ କିଛି ନେସେସରି ଇଣ୍ଡିକେଟର୍ସ ବି ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ବଜାଜ ପଲ୍ସର 250ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କ ଗାଡ଼ି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ ଗାଡ଼ି ଉପରେ ବସିଛି, ଆଉ କିଛି ବାଟ ଚଲେଇକି ବି ଆସିଲି, ଗାଡ଼ି ବହୁତ ହ୍ୟାଣ୍ଡି ଲାଗୁଛି, ମାନେ କୁଟକାଟ ମାରି ଚଲେଇବା ପାଇଁ ବହୁତ ମଜା ଲାଗିବ। ଏବଂ ଗାଡ଼ିଟା ବାହାରୁ ଯେମିତି ଦେଖାଯାଉଛି, ମାନେ ସେ ଦୁଇଟା ଜିନିଷ ଆମେ ଏଠି ମାର୍କ କରିବା, ମୁଁ ଗାଡ଼ିଟାକୁ ଫଟୋରେ ଦେଖିଥିଲି ଏବଂ ୟୁଟ୍ୟୁବରେ ବି ଦେଖିଥିଲି ଲଞ୍ଚ ହେଲା ବେଳେ ଯେମିତି ଦିଶୁଥିଲା, ଆକ୍ଚୁଆଲି ଗାଡ଼ିଟା ଦେଖିଲା ପରେ ଟିକିଏ ଭିନ୍ନ ଲାଗୁଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଗାଡ଼ିଟାକୁ ବାହାର ଲୁକ୍ ଜଜ୍ମେଣ୍ଟ କରିବେ, ଯେମିତି ଲାଗୁଛି ଆପଣ ବସିଗଲା ପରେ ଗାଡ଼ି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ନିଶ୍ଚିତ, ମୋତେ ଯାହା ଫିଲ୍ ହେଉଛି ମୋତେ ତ ଭଲ ଲାଗୁଛି। ମିଟର କନସୋଲ୍, ଏସବୁ ଡିଜାଇନ୍ ଏବଂ ହ୍ୟାଣ୍ଡେଲ୍ ବାର୍, ସର୍ଟ ହ୍ୟାଣ୍ଡେଲ୍ ବାର୍ ମିଳୁଛି, ଏତେ ଲଙ୍ଗ୍ ହ୍ୟାଣ୍ଡେଲ୍ ନାହିଁ। ସୋ ଗାଡ଼ି ମୋତେ ଭଲ ଲାଗୁଛି ଓଭରାଲି। ଏବଂ ଆଉ ଗୋଟେ ଜିନିଷ ମୁଁ ଟେଷ୍ଟ କଲି, ମାନେ 5 ନମ୍ବର ଗିଅର ପର୍ଯ୍ୟନ୍ତ ମଧ୍ୟ ମୁଁ ସ୍ଲୋ କଲି, 30 speed ଗାଡ଼ି ପୁଣି ପିକ୍ କରିବା ପାଇଁ ଚେଷ୍ଟା କଲି, ଯେଉଁ କଟକଟ ଆବାଜ ହୁଏ ସେ ଆବାଜ କିଛି ନାହିଁ, ଗାଡ଼ି ଆରାମସେ ଧୀରେ ଧୀରେ ପିକ୍ କରିଗଲା, ଆଉ ବଢ଼ିଆ ପିକ୍ଅପ୍ ବି ଗାଡ଼ି ନେଉଛି।
24.5 যেহেতু পিএস আপনার রয়েছে আর গোটে জিনিস কোণ এর আপনার পলসর ফিল পাইবে যেমনি আপনার এনএস এবং ডোমিনর এসব কেটিএম সহিত তাঙ্ক ইঞ্জিন শেয়ার করছেন কিন্তু যে পলসর যে আপনার পলসর 125 পলসর 150 পলসর 220 এ যে রহিলা মানে আর যে ইঞ্জিন যে কোণ সিস্টম এটা পুরা পলসরেস্ট আপনার সিস্টম আপনার পাইবে সো ফ্রেন্ডস এই থিলা বাজাজ পলসর নূয়া বজাজ পলসর 250 ডিটেল ওয়াক অরাউন্ড রিভিউ তো কেমতি লাগিলা গাড়ি মতো নিশ্চিত কমেন্টে কহবে এবং নূয়া করে যদি চ্যানেল ভিজিট করতেন তাহলে চ্যানেল সবসক্রাইব করা কেবে ভুলবে নি সো ফ্রেন্ডস আজ ভিডিও কেট রাখবা রহিলি জয় জগন্নাথ।